ଭାଙ୍ଗିବି ସୋଏବ ଅଖତାରଙ୍କ ରେକର୍ଡ଼। ଏଭଳି କହିଛନ୍ତି କାଶ୍ମୀରର ଦ୍ରୁତତମ ବୋଲର ଉମରାନ ମଲିକ। କପିଲ ଦେବଙ୍କ ଆବିର୍ଭାବ ପରେ ଭାରତରେ ଏକାଧିକ ଆନ୍ତର୍ଜାତିକ ସ୍ତରର ଦ୍ରୁତ ବୋଲର ବାହାରିଛନ୍ତି। ଏହି ତାଲିକାରେ ଏବେ ସାମିଲ ହୋଇଛନ୍ତି କାଶ୍ମୀରର ଉମରାନ ମଲିକ। ଗତ ମେ ମାସରେ ଦିଲ୍ଲୀ ଦଳ ବିପକ୍ଷରେ ଥରେ ଘଣ୍ଟା ପ୍ରତି 157 କିମି ବେଗରେ ବୋଲିଂ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ଚଳିତ ଶ୍ରୀଲଙ୍କା ବିପକ୍ଷ T20 ସିରିଜ୍ରେ କ୍ରମାଗତ 150 ଉପରକୁ ବୋଲିଂ କରି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ବିଶ୍ୱର ସର୍ବକାଳୀନ ଦ୍ରୁତତମ ବୋଲର ସୋଏବ ଅଖତାରଙ୍କ ସହ ଲୋକେ ତାଙ୍କୁ ତୁଳନା କରିବା ଆରମ୍ଭ କରିଦେଇଛନ୍ତି। କ୍ରିକେଟ ଇତିହାସରେ ସୋଏବ ବୋଲିଂ କରିଥିବା 161 କିମି ପ୍ରତି ଘଣ୍ଟାର ରେକର୍ଡ ସେ ଭାଙ୍ଗିବେ ବୋଲି ନିଜେ ଉମରାନ କହିବା ପରେ ଏନେଇ ଏକ ବିତର୍କିତ ବାତାବରଣ ସୃଷ୍ଟି ହୋଇଛି। ଆର୍ଭିସିଜେ ଏ ପ୍ରସଙ୍ଗ ଉଠାଇବାରୁ ସବୁଠୁ ବେଶୀ କ୍ଷୁବ୍ଧ ହୋଇଛନ୍ତି ପାକିସ୍ତାନର କ୍ରିକେଟ ପ୍ରେମୀ। ଆଗ ସୋଏବ ଅଖତାରଙ୍କ ଭଳି ଆଖିଦୃଶିଆ ଟେଷ୍ଟ ମ୍ୟାଚ୍ ଖେଳି ଦେଶକୁ ଜିତାଅ, ତାପରେ ଏତେ ବଡ଼ ସ୍ୱପ୍ନ ଦେଖିବ ବୋଲି ତାଙ୍କୁ କଟାକ୍ଷ କରିଛନ୍ତି। ଆଗ ଟେଟ୍ ଓ ଲିଙ୍କ ରେକର୍ଡ ଭାଙ୍ଗ, ତାପରେ ଅଖତାରଙ୍କୁ ଛୁଇଁବ ବୋଲି ଉମରାନଙ୍କୁ ପରାମର୍ଶ ଦେଇଛନ୍ତି। କିଛି ଲୋକ ତ ଆଉ ଦୁଇ ପାଦ ଆଗକୁ ଯାଇ କହିଛନ୍ତି ଆମ ମୁସଲିମମାନଙ୍କ ରକ୍ତରେ ଦ୍ରୁତ ବୋଲିଂର କଣିକା ଥାଏ, ଉମରାନ ତାର ହିତାଧିକାରୀ। ଅନ୍ୟପକ୍ଷରେ ସୋଏବ କ'ଣ ବୋଲିଂ କରୁଥିଲେ କି? ସେ ତ ଖାଲି ଥ୍ରୋ କରୁଥିଲେ। ତେବେ ଉମରାନ ସୋଏବ ଅଖତାରଙ୍କ ରେକର୍ଡ ଭାଙ୍ଗିପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।